हेलो फ्रेंड्स, गुड आफ्टरनून। मु आज ओडिशार बात्या उपरे आनिछि गोटे रचना, आसंतु डिस्कशन करिबा। एबे तो जानिथिबे वर्तमान आज डेट रे बात्या बुलबुल केते प्रकोप रूप नबाकू जाउछि, तो ओडिशा उपरे यार किछि प्रभाव पड़िबोनी, सामान्य रहिबो। तेणु आसंतु आमे ओडिशार बात्या रचना डिस्कशन करिबा। उपक्रम बात्या एक प्राकृतिक विपर्जय। ଏହା ଗ୍ରୀଷ୍ମ ପ୍ରଧାନ ଦେଶଗୁଡ଼ିକରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ନଭେମ୍ବର ମାସରେ ବା ଅକ୍ଟୋବର ମାସରେ ପ୍ରାୟତଃ ପ୍ରଳୟଙ୍କାରୀ ବାତ୍ୟା ଦେଖାଦିଏ। ବର୍ଷକୁ ପ୍ରାୟ 4-5 ଥର ବାତ୍ୟା ଆସିଥାଏ। ବାତ୍ୟାର କାରଣ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ହେତୁ ସମୁଦ୍ରର କେତେକ ଅଂଶ ଅତିମାତ୍ରାରେ ଉତ୍ତପ୍ତ ହୋଇଯାଏ। ସମୁଦ୍ରର ଏହି ଉତ୍ତପ୍ତ ଜଳ ତାର ଉପରିସ୍ଥ ବାୟୁସ୍ତରକୁ ଉତ୍ତପ୍ତ କରିଦିଏ। ବାୟୁରେ ଜଳୀୟ ବାଷ୍ପର ପରିମାଣ କ୍ରମଶଃ ବୃଦ୍ଧି ପାଇ ବିଶାଳ ଆକାର ଧାରଣ କରେ। ତାପରେ ଏହା ଅଧିକତର ଉତ୍ପତ୍ତ ହେଲେ ହାଲକା ହୋଇ ଚକ୍ରାକାରରେ ଉପରକୁ ଉଠେ। ତାହାର ସ୍ଥାନ ପୂରଣ କରିବାକୁ ଚତୁର୍ଦ୍ଦିଗରେ ପ୍ରବଳ ଥଣ୍ଡା ପବନ ଚକ୍ରାକାରରେ ବହିବାକୁ ଆରମ୍ଭ କରେ। ଏହାକୁ କୁହାଯାଇଥାଏ ବାତ୍ୟା। ବାତ୍ୟାର ସ୍ୱରୂପ। ବାତ୍ୟା ବା ଘୂର୍ଣ୍ଣିବାତ୍ୟାର ସମୟ ଅଳ୍ପ କେତେ ଘଣ୍ଟା ଠାରୁ ଆରମ୍ଭ କରି 4-5 ଦିନ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହି ଘୂର୍ଣ୍ଣିବାତ୍ୟା ବେଳେ ପ୍ରବଳ ପବନ ବହିବା ସଙ୍ଗେ ସଙ୍ଗେ ପ୍ରବଳ ବର୍ଷା ମଧ୍ୟ ହୁଏ। ଏହା ସମୁଦ୍ରର ଗତି କରି ସ୍ଥଳଭାଗରେ ପ୍ରବେଶ କରିଥାଏ। ଏହାଫଳରେ ସମୁଦ୍ରରେ ବିଶାଳ ଉଚ୍ଚରେ ତରଙ୍ଗ ଉଠେ ଓ ସମୁଦ୍ର ପାଣି ସ୍ଥଳଭାଗ ଆଡ଼କୁ ମାଡ଼ିଯାଏ। ସ୍ଥଳଭାଗରେ ବଡ଼ ବଡ଼ ଗଛ ସବୁ ଉପୁଡ଼ିଯାଏ। ଘରର ଚାଳ ଛପର ଆଜବେଷ୍ଟ ଟିଣ ପ୍ରଭୃତି ଉଡ଼ିଯାଇ ଇଲେକ୍ଟ୍ରିକ୍ ଫୋନ୍ ଖୁଣ୍ଟିମାନ ମଧ୍ୟ ବଙ୍କା ହୋଇ ଭୂମିରେ ଲୋଟିଯାଏ। ମନୁଷ୍ୟ ଓ ପଶୁ ପ୍ରଭୃତି ପାଣିରେ ଭାସିଯାଆନ୍ତି। ଫସଲ ଉଜୁଡ଼ିଯାଏ। ବାତ୍ୟା ସମୟରେ ଆକାଶବର୍ଷରେ ଦେଖାଦିଏ କଳାହାଣ୍ଡିଆ ମେଘ। ମେଘ ବରଷେ ବିଜୁଳି ଚିକ୍ ଚିକ୍ କରେ ଓ ଘଡ଼ଘଡ଼ି ମାରେ। ବାତ୍ୟାର ସୁ ସୁ ସାଇଁ ସାଇଁ ଶବ୍ଦ ଏବଂ ତୀବ୍ର ପ୍ରବାହର ପ୍ରଚଣ୍ଡତା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଳୟ ସୃଷ୍ଟି କରେ। ତାପରେ ରହିଛି ଓଡ଼ିଶାର ବାତ୍ୟା। 1999 ଅକ୍ଟୋବର ମାସ 17 ତାରିଖ ଦିନ ଦକ୍ଷିଣ ଓଡ଼ିଶାରେ ବାତ୍ୟା ବା ସାମୁଦ୍ରିକ ଝଡ଼ ଏକ ତାଣ୍ଡବ ଲୀଳା ଘଟାଇଥିଲା। ଏଥିରେ ଛତ୍ରପୁର, ବରହମପୁର, ଗୋପାଳପୁର ସହର ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ଶହ 100 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ପ୍ରାୟ 500 ଲୋକ ମୃତ୍ୟୁମୁଖରେ ପଡ଼ିଲେ। ଗଞ୍ଜାମ ଜିଲ୍ଲାର ପ୍ରଭୃତ ଅଞ୍ଚଳ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଗଜପତି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ମଧ୍ୟ ବାତ୍ୟା ଯୋଗୁଁ କ୍ଷୟକ୍ଷତି ଘଟିଲା। 1999 ଅକ୍ଟୋବର ମାସ 29 ତାରିଖ ଦିନ ରାଜ୍ୟର ଏକ ଅଭୂତପୂର୍ବ ପ୍ରଚଣ୍ଡ ସାମୁଦ୍ରିକ ଝଡ଼ ପ୍ରଭାବିତ ହେବା ଫଳରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଖଣ୍ଡ ପ୍ରଳୟ ସୃଷ୍ଟି ହେଲା। ଏ ସାମୁଦ୍ରିକ ଝଡ଼ରେ 275-300 କିଲୋମିଟର ବେଗରେ ପବନ ବହିଥିଲା। ପ୍ରାୟ 1.5 କୋଟି ଲୋକ ବିପନ୍ନ ହୋଇଥିଲେ। ଲକ୍ଷାଧିକ ଘର ଭାଙ୍ଗିଗଲା। ଗଞ୍ଜାମ ଜିଲ୍ଲାଠାରୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପକ ଅଞ୍ଚଳ ବର୍ଷା ଓ ବନ୍ୟା ଜଳରେ ଜଳମଗ୍ନ ହେଲା। ଉପକୂଳ ଅଞ୍ଚଳରେ 4-5 ମିଟର ଉଚ୍ଚତାରେ ସମୁଦ୍ର ଜୁଆର ମାଡ଼ି ଆସିବା ଫଳରେ ହଜାର ହଜାର ଏକର ଜମିରେ ଲୁଣାପାଣି ମାଡ଼ିଯାଇ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏହି ବାତ୍ୟାର 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେସରକାରୀ ହିସାବରୁ ପ୍ରକାଶ ପାଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାର ଗଛ ଉପୁଡ଼ି ପଡ଼ିଥିଲା। ହଜାର ହଜାର ପଶୁପକ୍ଷୀ ମଧ୍ୟ ମରିଯାଇଥିଲେ। ଗାଁରେ ଚାଳ ଘର ନଥିଲା। ଚାରିଆଡ଼େ ଖାଲି କୁଡ଼ୁ କୁଡ଼ୁ ଶବ। ବାତ୍ୟାର 15 ଦିନ ପରେ ସେଗୁଡ଼ିକୁ ସତ୍କାର କରାଯାଇପାରିନଥିଲା। ଗୋଟିଏ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ନଥିଲା ପିଇବା ପାଣି, ବିଜୁଳି, ଟେଲି ଯୋଗାଯୋଗ ଅଚଳ ହୋଇଯାଇଥିଲା। ଏହି ବାତ୍ୟାର 36 ଘଣ୍ଟା ପର୍ଯ୍ୟନ୍ତ ପବନ ବହିଥିଲା। ତା ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିଲା। ଶେଷ କଥା, ଉପକୂଳବର୍ତ୍ତୀ ଲୋକମାନଙ୍କ ପ୍ରତି ବାତ୍ୟା ତଥା ଘୂର୍ଣ୍ଣିବାତ୍ୟା ଏକ ମହାବିପଦ। ଘୂର୍ଣ୍ଣିବାତ୍ୟାର ତୋଡ଼କୁ କମାଇବା ପାଇଁ, ବାତ୍ୟା କବଳରୁ ରକ୍ଷା ପାଇବା ପାଇଁ ସମୁଦ୍ର କୂଳେ କୂଳେ ନିଘଞ୍ଚ ଜଙ୍ଗଲମାନ ସୃଷ୍ଟି କରାଯିବା ଆବଶ୍ୟକ। ବାତ୍ୟା ଆଗମନ ସୂଚନା ପାଇଁ ପାଗ ନିରୂପକ ଯନ୍ତ୍ର ବା ରାଡାର ବାହାରି ସାରିଛି। ବୈଜ୍ଞାନିକମାନେ ତପ୍ତର ହୋଇ ଏହାଠାରୁ ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତିର ବାହାର କରିବା ଉଚିତ, ଯାହାଦ୍ୱାରା କି ବାତ୍ୟା ମାଡ଼ି ଆସିବାର ବହୁ ପୂର୍ବରୁ ଏହା ସୂଚନା ଦେଇପାରିବ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଓଡ଼ିଶାର ବାତ୍ୟା ଉପରେ ରଚନା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।